ଏ ନାନୀ କଣ ହେଇଛି କବି କାନ୍ଦୁଛୁ? ମୋ କାଳିଆ ଷଣ୍ଢଟା ମରି ଯାଇଛି। ଷଣ୍ଢଟା ତ ମରି ଯାଇଛି, ଭାଇନା ମରିଗଲା ପରେ କଣ କାନ୍ଦୁଛୁ? ଦେଖିଲୁ 8-10 ଦିନ ହେଲା କାନ୍ଦି କାନ୍ଦି ତୋର କି ଭଳିଆ ଚେହେରା ହେଲାଣି। କାନ୍ଦି ନାନୀ କାନ୍ଦିନି, ଯାହା ବାବା ସହିତ ହେଇଗଲା କାନ୍ଦିନି। ଓହୋ କି ଖରା। अरे काहे बालक आकुआ गई कांदुचु କିଛି କାମ ଧନ୍ଦା ନାହିଁ କି? ଭଲ୍ୟୁମ ଟା କାହିଁକି ବଢଉଛୁ? କଣ ହେଇଛି କହୁନୁ? ଭାଇନା ନାନୀ ବା ସେଇ ଷଣ୍ଢଟା ପାଇଁ କାନ୍ଦୁଛି। ଷଣ୍ଢ? ଇଏ କୋଉ ଷଣ୍ଢ କିରେ? କିରେ ମୋ ଭଳି ଗୋଟେ ହୁଷ୍ଟ ହୁଷ୍ଟ ଷଣ୍ଢ ଥାଉ ତ ନାନୀ କଣ ଅଲଗା ଷଣ୍ଢ ଖୋଜିଲାଣି? ବାଳିକିଆ ମୋ ଷଣ୍ଢରେ ତୋ ଷଣ୍ଢ? ଭାଇନା ନାନୀ ଯୋଉ ଆମ ଘରେ ରଖିଥିଲା ଷଣ୍ଢଟା 10 ଦିନ ପୂର୍ବରୁ ମରି ଯାଇଛି, ସେଇ ଷଣ୍ଢ ବା। ଓହୋ ସେଇ ଷଣ୍ଢ। ତୁ ବାଡ଼ିକିଆ ଆଉ କୋଉ ଷଣ୍ଢ କଥା ଭାବୁଥିଲୁ କି ରେ? ଓ ଛାଡ ସେ କଥା। ବାଡ଼ିକିଆ ତତେ ଟିକେ ଲାଜ ଲାଗୁନି? ବାଡ଼ିକିଆ ଏତେ ଯଦି ସନ୍ଦେହ କରୁଛୁ, ଏଡେ ବଡ ତାଲା ଆଣିକି ଟିକେ ଝୁଲେଇ ଦଉନୁ। ଯା ଆମ ଗାଁର ଯୋଉ କୁଠକର ଘଟଣା ନେଇକି ବାଡେ ବାଡେ ଗାଁ ଯାକୁ କହିବୁ ଯା। ହଁ ମୁଁ ବାଡେଇବି, ପ୍ରଚାର କରିବି। ଆରେ ରହ ଠାକୁର, ତୁ ଷଣ୍ଢଟାକୁ ଟିକେ ହାର୍ଡ କରି ଗାଲ କରିଦଉଥିଲୁ, ସେଇଥିପାଇଁ ଷଣ୍ଢର କଲିଜାଟା ଶୁଖିକି ଜଳିଗଲା ତ ମରିଗଲା। ବାଡ଼ିକିଆ ତତେ କଣ ମଜା ଲାଗୁଛି କି ରେ? ଭାଇନା ନାନୀ କହୁଥିଲା ଷଣ୍ଢର ଆତ୍ମା ଶାନ୍ତି ପାଇଁ ଗୋଟେ ହୋମ ଯଜ୍ଞଟେ ହଉ। ଷଣ୍ଢର ଆତ୍ମା ଶାନ୍ତି ପାଇଁ ହୋମ ଯଜ୍ଞ? ହଁ। ଆରେ ମୁଁ ଯିବି ହୋମ ଯଜ୍ଞ ପାଇଁ ବ୍ରାହ୍ମଣ ପାଖକୁ, ତାକୁ ଯଦି ଯାଇ କହିବି ଷଣ୍ଢର ଆତ୍ମା ଶାନ୍ତି ପାଇଁ ଗୋଟେ ହୋମ ଯଜ୍ଞ ଆମ ଘରେ ହବ, ସିଏ ମୋ ପ୍ୟାଣ୍ଟ ଟେକି ଠାକୁ ଠାକୁ ବାଡେଇବ, ବୁଝିଲୁ? ଆମେ ଦିଟା ଭଲ ନିଳା କରୁଥା। ତୋର କେହି ନିଜର ନାହାନ୍ତି ରେ ମୋ ଷଣ୍ଢ। ନାନୀ ରହ, କାନ୍ଦ ବନ୍ଦ କରେ। ଭାଇନା ତମେ ନହେଲେ ଗୋଟେ ନାମ ସଂକୀର୍ତ୍ତନ ଡାକି ଦଉନ। ସଂକୀର୍ତ୍ତନ? ହଁ ସଂକୀର୍ତ୍ତନ ଚଳିବ। ଆଗେ ପଚାରେ, ସଂକୀର୍ତ୍ତନ ଡାକିକି ଆଣିଲା ପରେ ଇଏ ଯଦି ପୁଣି ସ୍ପିକର ଫାଟିଲା ଭଳିଆ ଭାଉ ଭାଉ କରିବ, ପଚାରେ। ମୁଁ ଡାକିକି ଆଣିବି, ସଂକୀର୍ତ୍ତନ କଲେ ଚଳିବ, କେହି ଜାଣିବେନି ହେଲା। ସଂକୀର୍ତ୍ତନ କରିଦବା ଆଉ। ନାଇଁ ସଂକୀର୍ତ୍ତନ କରାହବନି। ଆଉ ମୋ ଷଣ୍ଢ ସଂକୀର୍ତ୍ତନ ଶୁଣୁ ନଥିଲା। ଆଉ କଣଟା ଶୁଣୁଥିଲା ତ ଷଣ୍ଢ? ମୋ ଷଣ୍ଢ ପାଲା ଶୁଣୁଥିଲା। ପାଲା? ଆରେ ତୋ ଷଣ୍ଢ ପାଲା ଶୁଣୁଥିଲା, ତୁ କେମିତି ଜାଣିଲୁ କିରେ? ମୋ ଷଣ୍ଢ ସେତେବେଳେ ଆମ ଗାଁ ଦାଣ୍ଡ ମଝିରେ ପାଲା ହୁଏ, ମୁଁ ଦେଖିଛି ମୋ ଷଣ୍ଢ ଧାନ ମୁଗ ଖୃତ ଛାଡିକି ସେ ହରିଣ ଭଳିଆ ଉଡି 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 ଆସି ଗାଁ ଦାଣ୍ଡ ମଝିରେ ବସିକି ପାଲା ଦେଖୁଥିଲା। ଷଣ୍ଢ ଉଡି ଉଡି ପଳେଇଲା ତୋ ଷଣ୍ଢ? ମୋ ଷଣ୍ଢ, ମୋ କଥା କେହି ବିଶ୍ୱାସ କରୁନାହାନ୍ତି ରେ ମୋ ଷଣ୍ଢ। ତୁ କାହିଁକି ମତେ ଛାଡି ଚାଲିଗଲୁ ରେ ମୋ ଷଣ୍ଢ? ଚୁপ ବଚକ ମାଇକିନା, ଖାଲି ରହ ରହ ଫଟା ସ୍ପିକରଟାକୁ ବଜେଇ ଚାଲିଛି, ବନ୍ଦ କର ତ ସେ ଫଟା ସ୍ପିକର। ମୁଁ ଯାଉଛି ପାଲା ଡାକିକି ଆଣିବି, ତାପରେ ଯଦି ତୁ ଧତାମି ହବୁ ନା ଦେଖିବୁ ମତେ। ଚୁପ ବଜାକ ମାଇକିନା, ମୁଁ ଯାଉଛି ପାଲା ପାଇଁ। ନାନୀ ତୁ କାନ୍ଦ ବନ୍ଦ କରେ, ବନ୍ଦ କରେ। ଭାଇନା ଗଲେଣି ଏଥର, ତୋ ଷଣ୍ଢ ପାଲା ଶୁଣିବ। ଭାଇନା ପାଲା ଡାକିକି ଆଣିବେ, କାନ୍ଦ ବନ୍ଦ କରେ। ଯାହେଲେ ବି ମୋ ଷଣ୍ଢ କଥା ମନେ ପଡୁଛି ରେ ଭାଇ। ଭାଇନା ଡାକିକି ଆଣିବେ ବା ପାଲା କହିଲେ, ତୁ କାନ୍ଦ ବନ୍ଦ କରେ।
କଣ କରିବା କିରେ ସାଙ୍ଗ? ହାଁ ସା ବୁଢା ମଲା ଦିନଠୁ ଇଣ୍ଡିଆ ପତ୍ର ଖାଇବାକୁ ପଇସା ପତ୍ର ମିଳୁନି। ନାଇଁ ପଳେଇବା ବାହାର ଆଡେ ପଳେଇବା ତ ରାଜଧାନୀ ପଳେଇବା ଏକାଥରକେ। ରାଜଧାନୀ ତ ପଳେଇବା କାମ ଧନ୍ଦା କରିବା ଆଉ କଣ କରିବା ଗାଁରେ ବସିକି କଣଟା କରୁଛି କି ଆମେ? ଶଳା ତୋ ଦ୍ୱାରା କାମ ହବ? କଣ ହେଇପାରିବନି ମ? ତୁ କଷ୍ଟଟା ଜାଣିନୁ। ମୁଁ ରାଜଧାନୀ ଯାଇକି ବୁଲି ବୁଲି ଆସିଛି ରେ ପୁଅ। କଣ ହବନି ମ? ମା ଯାଇକି ତ ଛାଇରେ ବସିକି କାମ କରିବା ଆଇବା ଏଇଥିରେ କଣ ଅଛି ଗୋଟେ? ହଉ କହୁଛୁ ଯଦି ଚାଲିଯିବା। ଚାଲିବା କାଲି ଟିକେଟ କରେ ବସର ସକାଳେ ବସରେ ଯିବା ସକାଳେ ବାହାରିବା ଭୁବନେଶ୍ୱରରେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ବସିବା ମୁଢି ମିଚର ଖାଇବା ଇଟିଲି। ବାବୁ ଆଇଲା ଆଇଲା କଣ କିଅ ଭାଇନା? ଏଇଟା ବୀର ବାବୁଙ୍କ ଘର ନୁହଁ କି? ହଁ ଏଇଟା ବୀର ବାବୁଙ୍କ ଘର। ଆଉ ବୀର ବାବୁ ଅଛନ୍ତି? ନାଇଁ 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 ବୀର ବାବୁ ନାହାନ୍ତି। ବୀର ବାବୁ ଚାଲିଗଲେଣି। ଚାଲିଗଲେ ବୋଲେ କୁଆଡେ? ସେ ଆକାଶକୁ ଚାଲିଗଲେଣି। ଆକାଶକୁ? ହଁ ସିଏ ମରିଗଲେଣି ଆମର। କଣ କରିବା ଏବେ? କଣ ଦରକାର କି ତମର? ଗୋଟେ ପାଲାଟେ ହେଇଥାନ୍ତା। ପାଲା ହେଇଥାନ୍ତା? ଏଇ ଯୁଗରେ ପାଲା ତମେ କରିବ? କଣ କରିବା? ତମ ଘରେ ଯଦି କିଏ ଜନ୍ମାଜନ୍ମି ହେଇଛି କି ମରାମୁରି ଯାଇଛି ସଂକୀର୍ତ୍ତନ করে ଡାକିକି କାମ ସାରିଦବ ନା ଆଉ ଏଇ ଯୁଗରେ ପାଲା ମରିଛି ତା ପାଇଁ ପରା ପାଲା ହବ। ସିଏ ଚାହୁଁଛି ପାଲାଟା କରିବା। ମାନେ ଯିଏ ମରିଛି ସିଏ ଚାହୁଁଛି ପାଲା କରିବା ପାଇଁ? ହଁ ଭାଇନା କିଏ ମରିଛି କିଅ? ବାପା ଗୋଟେ ଷଣ୍ଢଟେ ମରିଯାଇଛି। ଷଣ୍ଢ? ହଁ ସେଇ ଷଣ୍ଢ ପାଇଁ ପାଲା କରିବା। ମାନେ ଷଣ୍ଢଟେ ମରିଯାଇଛି ବୋଲି ତମେ ପାଲା ଡାକି ଯାଇଛ? ହଁ ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ନାଇଁ ନାଇଁ କିଛି ନା ଆମେ କରିନୁ ପାଲା ତ କେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ହେଇଥିବ ଆମେ କଣ ଜାଣିଛୁ ଷଣ୍ଢ ମରିଲେ ପାଲା ହୁଏ କି କଣ ହୁଏ? ଏଇ ଯୋଉ ବୀର ବାବୁଙ୍କ ପୁଅ? ନାଇଁ ତାଙ୍କ ପୁଅ ପତର ଅଛନ୍ତି ଯେ ସେମାନେ ପାଲା ଫାଲା ଏତେ ଜାଣିନାହାନ୍ତି। ପାଲା ଟିକେ ଦରକାର ଥିଲା। କଣ କରିବା? ଆଉ କିଏ କଣ ଯାହା ପଇସା ପଡୁ ପଛେ ପାଲାଟା ନିହାତି କରିବା ଦରକାର। ତମେ ଗୋଟେ କାମ କର। ଭାଇନା ଆମେ ଟିକେ କଥାବାର୍ତ୍ତା ହେଇଯାଉଛୁ। ସେ ଯଦି ହଁ କରିବେ ଯଦି ଆପଣଙ୍କୁ ଆମେ ଜଣେଇବୁ। କିଏ? ତାଙ୍କ ପୁଅ? ତାଙ୍କ ପୁଅ ସହିତ ଟିକେ- ଆଚ୍ଛା ହଁ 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 ବାପା ଟିକେ ତମେ ଏଇଠି ଛିଡା ହେଇଥା ହଁ, ମୁଁ ଠିଆ ହେଇଛି କୁଆଡେ ଯିବା? କଣ ଆରେ ସାଙ୍ଗ କଣ ହେଲା? ଆମେ ଯଦି ପାଲାଟା କରିଦେବା ଭଲ ହୁଅନ୍ତାନି? ଆବେ କିଏ ପାଲା ଗାଇବ? ଆମେ ଗାଇବା। ମତେ ତ ପାଲା ଫାଲା କନା ମୁଁ ହେରା ଗାଇପାରିବିନି। ସାଙ୍ଗ କଣ ସାଙ୍ଗ? ତୁ ମନ ପକା ସାଙ୍ଗ। ତୋ ଜେଜେ ବାବା କଣ ଥିଲା? କଣ ଥିଲା? ସିଏ ଗୋଟେ ବିଖ୍ୟାତ ପାଲା ଗାୟକ ଥିଲା। ସିଏ ଉଡନ୍ତା ହନୁମାନ ବି ଉଡେଇ ଦଉଥିଲା ଉଡି ଉଡି, ଯାହା ଫଳରେ ପାଲା ଗାଇବା ଦ୍ୱାରା ଲୋକମାନଙ୍କର ଠିଆ ହେଇ ପଡୁଥିଲା। ମନେ ପକା ସାଙ୍ଗ, ତା ରକ୍ତ ତ ଦେହରେ ବହୁଛି ଶିର ପ୍ରସାରରେ। ମନେ ପକା, ମନେ ପକା। ଆଇଲା ପାଲା ହଉଛି। ଆଇବ ସାଙ୍ଗ ଆଇବ। ହଉଛି। ତାର ସବୁତିକ ବି ତୋ ଦେହରେ ସବୁ ପରିପୂର୍ଣ୍ଣ ହେଇକି ଅଛି ସାଙ୍ଗ। ତା ରକ୍ତ ତୋ ଦେହରେ ଅଛି। କଣ କରିବା କହ ସାଙ୍ଗ? ହଁ କରିଦେ ହଁ କରିଦେ ହଁ କରିଦେ କରିଦବା ଚାଲ। ଓକେ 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 ହେଇଗଲା। ହେଇଗଲା। ତମର ହେଇଗଲା। ମାନେ ପାଲା ହବ? ପାଲା ହବ। କେବେ ହବ ପାଲା? ପାଲା ଆସନ୍ତା ଗୁରୁବାର। ଆସନ୍ତା ଗୁରୁବାର। ଗୁରୁବାର ହଉ ଠିକ ଅଛି। ରହିଲା କଲ ରହିଲା। କଲ ରହିଲା? ହଁ କଲ ରହିଲା। ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ତମେ ପୁରା। ପୁରା ନିଶ୍ଚିତ। ଆଚ୍ଛା ବାପା ପଇସା କଥାଟା ରହିଲା। ମୁଁ ପଇସା 15,000 ଆଠଣା। କେତେ? 15,000 ଆଠଣା। ଏଇ 8 ଟଙ୍କା କଣ ପାଇଁ? ଛୁଆ ଛୁଇଁ ଛୁଆଁ ଛୁଇଁ ହବ। ଛୁଆ ଛୁଇଁ ଷେଣ୍ଢ ମୁଣ୍ଡରେ ମରା ହବ, ତମ ମୁଣ୍ଡରେ ମରା ହବ, ପାଲା ବହିରେ ମାରା ହବ, ଚାରିଆଡେ ମାରା ହବ। ସବୁଆଡେ। ହଉ ହେଲା ଆଉ। ତାହେଲେ ମୁଁ ନିଶ୍ଚିନ୍ତ ହଁ ଯ ତମେ ଯ। ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆସନ୍ତା ଗୁରୁବାର ସନ୍ଧ୍ୟା ପୂର୍ବରୁ ଆପଣ ମାନେ ଯାଇକି ଆମେ ପୁରା ଦିପହରେ ପଳେଇବୁ। କୁହନ୍ତୁନି, ଗାଧା ବାଧା ହେଇଠି ବି ହେଇଯିବ। ଯ ତମେ ଯ। କିଛି ଇଏ ନାହିଁ। ନିଶ୍ଚିନ୍ତରେ ଯାଉଛି। ଯାଆନ୍ତୁ ଆଜ୍ଞା ଯାଆନ୍ତୁ, କିଛି ଅସୁବିଧା ନାହିଁ। ହଁ ହଁ। ଆରେ ଆଉନୁ ବେଗି, ଲେଟ୍ ହେଲାଣି ହାଡେ ଯିବେନି କି? ଦେଖିଆ ଏଇ ଯୋଉ ଖାତା ପତରା ସବୁ ଆଣିଛୁ? ହଁ ସବୁ ଆଣିଛି। ଓକେ ଚାଲ। ଆରେ କଣ ହେଲା? ଚଷମା କଣ ପିନ୍ଧିଛି? ଆରେ ଚଷମା କାଳେ ଖରା ଫରା ହଉଥିବ ଚଷମାଟା ପିନ୍ଧିଦେଲେ କଣ ଚଳିବ ଅସୁବିଧା କି? ଚଳିବ ଚଳିବ ଚଳିବ। ଚାଲ। ଅଧେ ପାଲାଟା ଇଟା ହବ ତ। କୁଆ ଗଲେ? ଆଜ୍ଞା ପାଲାଟା କୋଉଠି ହବ? ଆସ ଆସ ସିଆଡେ ପାଲା ହବ। ଆସ। ସେଟା ପାଲା ହବ? ହଁ। ସିଆଡେ। ଏଇଠି ପାଲା ହବ ତ? ହଁ।
আচ্ছা ধরণী বাবু ଆଜ୍ଞା ପାଲା ଆରମ୍ଭ କରିବା। ନିଶ୍ଚୟ ଆରମ୍ଭ କରାଯାଉ। ଆଚ୍ଛା ପାଲା ପରିବେଷଣ ପୂର୍ବରୁ ଆମେ ଚଷମା ବାଲା ପାଲା ଗାୟକ ମାନେ ଆପଣଙ୍କୁ ଆମର ପରିଚୟ ପତ୍ର ପ୍ରଦାନ କରିବୁ। ମୁଁ ହେଉଛି ଗାୟକ ବୀର ନାତିଙ୍କର ନାତି ବିରାଡି ବାବୁ। ମୋ ସହିତ ସହଯୋଗ କରିବାକୁ ଆସିଛନ୍ତି ବାୟକ ଶ୍ରୀ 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 84ଟି ଶ୍ରୀ ଚନ୍ଦ୍ର ଚୂଡ଼ମଣି ଛୁରା ବାବୁ। ଆଚ୍ଛା ବର୍ତ୍ତମାନ ମେନ୍ ପାଲାଟା ଆମେ ଗାଇବୁ। ବଜା ବଜା ଗୋଚି ଚାଲ। ଆରେ ବାମରୁ ଆସିଲା ଡାହାଣୁ ଗଲା ବାମରୁ ଆସିଲା ଡାହାଣୁ ଗଲା ଆମ ପାଲା ଏଠି ଆରମ୍ଭ ହେଲା ହଉ ହଉ ତାପରେ କଣ ହେଲା? ଓମ୍ ଶ୍ରୀ ଶ୍ରୀ ଶହେ ଆଠ ଶ୍ରୀ ଉମା ଭେରାଇଟି ଷ୍ଟୋରାୟ ପାନ 10ଟାକୁ 20 ଟଙ୍କା ଗୁଆ ଅଧ କିଲେ 40 ଟଙ୍କା ବାକି ଘାତ କରି ଚା ଗୋଟେ କରେ ଚା ଓ ଓ ଓ ପାଲା ଗାୟକ ଏଇଟା କି ପାଲା କିଅ? ଇଏ ହେଇନି କିଛି ହେଇନି କିଛି ଓ ଦେଖ ଆଗକୁ କଣ ହଉଛି ଆଗକୁ କଣ ହଉଛି କଣଟେ ହବ? ଆଚ୍ଛା ଧରଣୀ ବାବୁ ଆଜ୍ଞା ଆମକୁ କ୍ଷମା କରିବେ କଣ ପାଇଁ? ଆମେ ଭୁଲ ବଶତ ହଁ ପାଲା ଖାତା ଜାଗାରେ ବାକି ଖାତା ବାକି ପଇସାଟା ଦୋକାନରେ ଯାହା ହେଇଛି କଣ ମୁଁ ଦେବି? ନାଇଁ ନାଇଁ ଆଉ ଆମକୁ 10 ମିନିଟ ସମୟ ଦିଅନ୍ତୁ କାହିଁକି? ଆମେ ଘରକୁ ଯାଇକି ହେଇପାରିବ ନାହିଁ, ମୁଁ ଜମା ଛାଡ଼ିବି ନାହିଁ। ବର୍ତ୍ତମାନ ଆଧୁନିକ ପାଲା ଆରମ୍ଭ କରନ୍ତୁ। ହଁ ଆଉ ପାଲା ଠିକ ଭାବରେ ପରିବେଷଣ କର, ନହେଲେ ମୁଁ ଜମା ଛାଡ଼ିବିନି। କଣ ଛାଡ଼ିବିନି ଛାଡ଼ିବନି ନାଇଁ ଛାଡ଼ିବନି ନାଇଁ ଜମା ଛାଡ଼ିବିନି। ଏ ମତେ ଛାଡ଼ି ଦେ ବାଟ ମତେ ଛାଡ଼ି ଦେ ବାଟ ଦିନ ରାତି ଆଉ ପାରିବିନି ତୋହରି ଉଦଣ୍ଡି ମତେ ଛାଡ଼ି ଦେ ବାଟ ମତେ ଛାଡ଼ି ଦେ ମତେ ନା ছি ধরণী ছি ছি ধরণী ছিরে ছিরে ছি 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 ধরি ছি না না ছি ছি ধরি ঝিঝড়া के देखिलो तू ना निसरा मन का चिल्लो नहीं ठंडा का चिल्लो बेंडी का चिल्लो हमको चिल्लो नहीं ची ची धरी ची ची धरी ঝিঝড়া ବର୍ତ୍ତମାନ ଆମର ବାୟକ ଗୋଟିଏ ଗୀତଟିଏ ପରିବେଷଣ କରିବେ বিদায় দিয় হে ধরণী এবে
ଷଣ୍ଢର ଆତ୍ମ ଶାନ୍ତି ହେଲା ବିଦାୟ ଦିଅ ଏବେ ଧରଣୀ ଆଉ ଫେରି ଆସିବନି। ନା ଆଉ ଗୋଟେ ହଉ ଆଉ ହଁ ହଉ ଠିକ ଅଛି ଗାଇଦବା। ଆରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ କୋଳେ ଗୋବିନ୍ଦ ଏ କୋଳେ ଗୋବିନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ କୋଳେ ଗୋବିନ୍ଦ ଏ କୋଳେ ଗୋବିନ୍ଦ ଶଙ୍ଖ ହୁଳ ହୁଳି ପଡ଼େ ଷଣ୍ଢ ଷଣ୍ଢ ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ ଗୋବିନ୍ଦ ରେ କୋଳେ ଗୋବିନ୍ଦ इति श्रीपाला समाप्त। ହଁ